আর তু সে রাহুল সাথে কাই মিশছু তা পিছনে কাই অযথা পয়সা খরচ করছু আরে তু ঠিক কହୁଛୁ তা পিছাରେ ମୋର ପଇସା ଖର୍ଚ୍ଚ ହେଉଛି ସେଥିପାଇଁ ମନ ଦୁଃଖ ମୋର ନୁହଁ ହେଲେ ସେ ପର୍ଯ୍ୟନ୍ତ ଚାକିରି କଲାନି କି କାମଧନ୍ଦା କିଛି କଲାନି କେମିତି ସେ ରହିବ ଏ ଦୁନିଆରେ କେଜାଣି। ଆରେ ସାଙ୍ଗ ହଁ ଆସେ। ଆରେ ତା କଥା ପଡୁ ପଡୁ ଆସିଗଲା ରେ ତୋଠୁ ପୁଣି ପଇସା ଝଡେଇବା ପାଇଁ। ସାଙ୍ଗ ଗୋପ ଟିକେ ଯିବା କାମ ଅଛି। ହଉ ଚାଲ ଯିବା। ଆରେ ରହ ତୁ ତ ବେକାରିଆଟା ତାର କଣ କାମ ଅଛି? ଆରେ ଅଜିତ ବାଇକ୍ ଟିକେ ଡାକିଦେଲୁ। ଭାଇ ନାହିଁ କାମରେ ସେ ପଳେଇଲି। ଆରେ କାହାକୁ କ'ଣ କହୁଛୁ? ଆରେ ରାହୁଲ ଆରେ ତାକୁ ମିଛ କ'ଣ କହୁଛୁ ତୁ? ତାକୁ ମିଛ କହିବି ନା କଣ କହିବି? ତାର ତ କାମ ଧନ୍ଦା ନାହିଁ, ସବୁବେଳେ ସେ ତମକୁ ଡାକି ନେଇ ପଳଉଛି। ତମେ ତା ପିଛରେ ପଇସା ଖର୍ଚ୍ଚ କରୁଥିବ। ଆଉ ସାଙ୍ଗ ସେ କେମିତି କଥାଟା କହୁଛୁ ଶୁଣୁଛୁ ଟି? ତୁ ଚୁପ୍ କ'ଣ ପାଇଁ ଅଛୁ? ଆରେ ମୁଁ ଚୁପ୍ ରହିବିନି ତ କ'ଣ କରିବି? କେତେ ଜଣଙ୍କ ମୁହଁ ବନ୍ଦ କରିବି? ସେ ତ ଠିକ କଥା କହୁଛି। ଆରେ ଶୁଣୁ ହଉ ଯା, ତୁ ଯୋଉ ପର୍ଯ୍ୟନ୍ତ ରୋଜଗାର ନ କରୁଛୁ ଏମିତି ତୋର ସବୁ ମଜାକ ଉଡେଇବେ।